ପ୍ରଭାକର ନାୟକ, ଯୁବ ଭାରତ କୃଷକ ସଂଘ ସଭାପତି। ଆଜି ଆମର ଡୁବୁରିଠାରେ ସାରଳା ହୋଟେଲରେ ଆଜି କାର୍ଯ୍ୟକର୍ତ୍ତାମାନଙ୍କର ଏକ ବୈଠକ ହୋଇଥିଲା। ଏ ବୈଠକରେ ଦାନଗଦି ବ୍ଲକ, ସୁକିନ୍ଦା ବ୍ଲକ, ଏ ଆମର ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି, କର୍ମୀମାନେ ଅଛନ୍ତି, ସେମାନେ ସମସ୍ତେ ଆଜି ଏଠି ଉପସ୍ଥିତ ଥିଲେ। ଆପଣମାନେ ଦେଖୁଛନ୍ତି, ଶତାଧିକ କର୍ମକର୍ତ୍ତା ଆଜି ଏଠି ଉପସ୍ଥିତ ଅଛନ୍ତି। ଆଜି ଆମର ନିର୍ବାଚନ ସଂକ୍ରାନ୍ତରେ ଏ କଥା ଆଲୋଚନା ହେଲା ଏବଂ ଏହି ଆଲୋଚନା ଭିତରେ ଗୋଟିଏ ନିର୍ଯାସ ଆମର ଯାହା ରାଜ୍ୟସ୍ତରରେ ନିଷ୍ପତ୍ତି ହେଇଛି, ଆମେ ଯାହା ସବୁ ଦଳ ସମ୍ମୁଖରେ ରଖିଥିଲୁ ଗୋଟିଏ କଥା ଯେ ଦେଖ, ଯେଉଁମାନେ ଯେଉଁ ବନ୍ଧୁମାନେ ନିର୍ବାଚନରେ ଅବତୀର୍ଣ୍ଣ ହୋଇଛନ୍ତି, ଆପଣମାନେ ସମସ୍ତେ ଆମକୁ ପ୍ରତିଶ୍ରୁତି ଦିଅନ୍ତୁ ଲିଖିତ କିଛି ହିସାବରେ। ଆମେ କୃଷକ ସଂଘର ପ୍ରତିନିଧିମାନେ ଆପଣମାନଙ୍କ ପାଖରେ କଥା ରଖୁଛୁ ଯେ ଜିତି ସାରିଲା ପରେ କୃଷକମାନଙ୍କର ଯେଉଁ ସମସ୍ୟା ନେଇକରି ଯୁବ ଭାରତ କୃଷକ ସଂଘ ସଂଘର୍ଷ କରୁଛି ଆଜିକି ଦୀର୍ଘ ଦିନ ଧରିକିରି, ସେ ସଂକ୍ରାନ୍ତରେ ଆପଣଙ୍କର ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ। ଆପଣ ଜିତି ସାରିଲା ପରେ ଆମକୁ ବିଧାନସଭାରେ କିମ୍ବା ପାର୍ଲାମେଣ୍ଟରେ ସମର୍ଥନ ଦେବେ। ଯଦି ବି ନିର୍ବାଚନରେ ଆପଣ ବିଫଳ ହୁଅନ୍ତି, ଆମ ସାଙ୍ଗରେ ନୀତିଗତ ଭାବରେ ଆମ ସାଙ୍ଗରେ ରହିବେ ବା ଆମକୁ ସମର୍ଥନ ଦେବେ। ସେହି ସଂକ୍ରାନ୍ତ ଯେଉଁ ଡିକ୍ଲାରେସନ୍ ଆମର ରହିଥିଲା ସାରା ଇଏରେ, ଆମେ ବର୍ତ୍ତମାନ ଗୋଟିଏ କଥା ଲକ୍ଷ୍ୟ କଲୁ, ଯେଉଁ ପ୍ରାର୍ଥୀମାନେ ସାରା ଓଡ଼ିଶାରେ ଠିଆ ହୋଇଛନ୍ତି, ସେମାନେ କିଭଳି ଭାବରେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି କୃଷକମାନଙ୍କ ପାଇଁ। ଆଜି ନିର୍ବାଚନ କେତେଟା ଜାଗାରେ ଶେଷ ହେଲାଣି, ଆଉ କେତେଟା ଜାଗାରେ ଶେଷ ହେବାକୁ ବସିଛି, କିନ୍ତୁ ସେ ପ୍ରାର୍ଥୀମାନେ ଲିଖିତ ହିସାବରେ ଦେବା ପାଇଁ ପଛୁଆ ହେଉଛନ୍ତି। ତାର କାରଣ ହେଉଛି ସେମାନଙ୍କ ଭିତରେ ଯେଉଁ ଅଳିନ୍ଦ ରହିଛି, ଯେଉଁ କୁ ଭାବନା ରହିଛି କୃଷକମାନଙ୍କ ପାଇଁ, ସେଇଟା ପ୍ରତିଫଳିତ ହେଇଛି। ଆଜି ଏ ଗୋଟେ ନିର୍ବାଚନ ମଣ୍ଡଳୀ, ଯେଉଁଠିକି ଆମେ ସୁକିନ୍ଦା ନିର୍ବାଚନ ମଣ୍ଡଳୀ, ଯେଉଁଠି ବହୁତ ପ୍ରାର୍ଥୀ ଏଠି ଠିଆ ହେଇଛନ୍ତି, ତାଙ୍କ ଭିତରୁ ଏକମାତ୍ର ପ୍ରାର୍ଥୀ ପ୍ରୀତିରଞ୍ଜନ ଘଡ଼େଇ, ସେ ଲିଖିତ ହିସାବରେ ଦେବା ପାଇଁ କୁଣ୍ଠାବୋଧ କରିନାହାନ୍ତି, ଆମକୁ ଦେଇଛନ୍ତି। ଯେଉଁ ଦଳ ଯିଏ ହୁଅନ୍ତୁ, ଆମେ ଦଳକୁ ଚାହୁଁନୁ, ଆମେ ପ୍ରାର୍ଥୀକି ଚାହୁଁଛୁ। ସେଇ ଦୃଷ୍ଟିରୁ ଆମର ଫାଇସଲା ହେଲା ଆଜି ଯେ ଆମେ ଯୁବ କୃଷକ, ଯୁବ ଭାରତ କୃଷକ ସଂଘର କର୍ମକର୍ତ୍ତା, କର୍ମୀ, ସଦସ୍ୟ ସମସ୍ତେ ଗାଁ ଗହଳି ପର୍ଯ୍ୟନ୍ତ ଯାଇକରି ଶ୍ରୀଯୁକ୍ତ ଘଡ଼େଇକି କିଭଳି ଭାବରେ ବହୁଳ ହିସାବରେ ସମର୍ଥନ କରିକି ଜିତେଇବା, ସେ କଥାଟାକୁ ଆମେ ଶପଥ ନେଲେ ଆଜି ଆମ କର୍ମୀମାନେ ଏବଂ ସେମାନେ ଆଜିଠାରୁ କାର୍ଯ୍ୟକ୍ରମ ଆରମ୍ଭ କରିବେ ଏବଂ ସେ ଜିତିଲା ପରେ ଆମକୁ ନିଶ୍ଚିତ ଭାବରେ ସହାୟତାର ହାତ ବଢ଼େଇବେ। ଯାହା ଲିଖିତ ହିସାବରେ ଦେଇଛନ୍ତି, ତାକୁ ଆମେ ବିଶ୍ୱାସ କରୁଛୁ ଏବଂ ସେ ଭରସା ଆମର ତାଙ୍କ ଉପରେ ଅଛି।